ଆମେ ଆଜିକାଲି ରାସ୍ତାରେ ଗଲାବେଳେ ଗୋଟେ ଫାଟ ଗୋଟେ ପଡ଼ିଥାଏ, ତାହିଁରେ ଆମକୁ ଟଙ୍କା ଦେଇକି ଯିବାକୁ ପଡ଼େ। ହେଲେ ସେଇଟା କେତେ ଦିନ ପର୍ଯ୍ୟନ୍ତ ଅଛି ସେଇଟାକୁ ଆମେ ଜାଣିନଥାଉ। ଆମର ବି ଜାଣିବା ବି ଦରକାର ପଡ଼େନି, ଆମେ ଯାଉ ଆଜ୍ଞା 10 ଟଙ୍କାର ଅଛି, 15 ଟଙ୍କାର ଅଛି, 30 ଟଙ୍କାର ଅଛି, 100 ଟଙ୍କା ପର୍ଯ୍ୟନ୍ତ ବି ଅଛି, 300 ଟଙ୍କା ପର୍ଯ୍ୟନ୍ତ ବି ଅଛି, ଯେଉଁଗୁଡ଼ା ଯେମିତି ଥାଏ ଟୋଲ୍ ଗେଟ୍ରେ ପଇସା ଦେଇକି ଆମେ ଯିବାର। ହେଲେ ବେଳେବେଳେ ଆମେ କ'ଣ କରୁ, ନିଜେ ଯେତେବେଳେ ଟୋଲ୍ ଗେଟ୍ରୁ ଆମକୁ ପର୍ଚି ମିଳେ ସେତେବେଳେ ଆମେ ଦେଖିବାକୁ ଦେଖିଦେଉ କି ହଁ ଟଙ୍କାଟା ପକେଇ ଦେଇଛି, ହେଲେ କେବେ ଦେଖିବାକୁ ହେତୁ ରଖୁନି ଯେ ଆମ ଗାଡ଼ିର ନମ୍ବର ପଡ଼ିଛି କି ନାହିଁ, ଟାଇମ୍ ପଡ଼ିଛି କି ନାହିଁ, ସେଠାରେ ଯିବାର ଆସିବାର ଟାଇମ୍ଟା ରହିଛି କି ନାହିଁ ସେଇଟା ଆମେ ଦେଖୁନି। ଆଜ୍ଞା ଟଙ୍କା ନେଇଯାଆନ୍ତୁ, ଆମକୁ କାଗଜଟା ଦେଇଦିଅନ୍ତୁ, ଆଉ ସେ କାଗଜଟାକୁ ଏମିତି ଧରିକି ଚିରିକି ପକେଇଦେବୁ ବାହାରେ, ଯଦି ସେଇଟା ଖାଲି ଯିବାର ଥାଏ, ଆଉ ଯିବା ଆସିବାର ଥାଏ ହେଲେ ରଖିଥାଉ। ହେଲେ ଏଇଟାର ଫାଇଦା ଉଠେଇ କିଛି ଲୋକ ଏମିତି ବି ଅଛନ୍ତି ଆମକୁ ପୁରା ଷ୍ଟ୍ର ଲଗେଇ ଲୁଟି ଚାଲିଛନ୍ତି, ଆଉ ଆମେ ବେକ ଦେଖେଇ ଚାଲିଛୁ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମୁଣ୍ଡୁଳି ଟୋଲ୍ ଗେଟ୍। କେଇ ଦିନ ହେଲାଣି ଆକା ଏଇଠି ଟୋଲ୍ ଆଦାୟ ଚାଲିଛି, ତାର କିଛି ଠିକ୍ ଠିକଣା ନାହିଁ। ଏଇଠି ଯେଉଁମାନେ ଯାଉଛନ୍ତି ସେମାନେ ଟଙ୍କା ଦେଇକି ଯାଉଛନ୍ତି, ହେଲେ ଆଜି ଧରା ପଡ଼ିଛନ୍ତି କେମିତି ସମାନେ। ଆମେ ଆଜି ଏଇଠି ସେଇଠି ପହଞ୍ଚିଗଲା ପରେ ସେଇଠି ଯେଉଁ ଲୋକମାନେ ଯାଉଥିଲେ ତାଙ୍କୁ ଆକା 30 ଟଙ୍କା ଲେଖା ନେଉଥିଲେ, ଆଜି ସେମାନଙ୍କଠୁ 10 ଟଙ୍କା କାଟିଛନ୍ତି। ଆଉ 20 ଟଙ୍କା କ'ଣ ଶ୍ୱଶୁର ଘର ସମ୍ପତ୍ତି ଭାବି ଛାଡ଼ିଦେଲେ ନା କ'ଣ, ଏ କଥା କ'ଣ ମୁଁ କହୁଛି, ସେ ଭାଇନା କହୁଛନ୍ତି ଶୁଣୁନାହାନ୍ତି। ବାସିବା 30 ଟଙ୍କା ନେଉଥିଲେ, ଆଜି ଆପଣ ମାନେ ଅଛନ୍ତି ମୁଁ 10 ଟଙ୍କା, ମୁଁ ତାକୁ ପଚାରିଲି, ମୁଁ କହିଲି 10 ଟଙ୍କା କାଇଁ ନେଉଛ, ତ 20 ଟଙ୍କା ନିଅ, ମୁଁ 20 ଟଙ୍କା ବାହାର କରିଥିଲି, ନା ନାଇଁ 10 ଟଙ୍କା, ମୁଁ କହିଲି ନା କେବେ, ଆମେ ତ 50 ଥର, ମୁଁ ତ ଟ୍ୟାକ୍ସି ଡ୍ରାଇଭର, ଆମେ ବାରମ୍ବାର ଯାଉଛୁ, 20 ଟଙ୍କା ଲେଖା ନେଉଛ, ଯିବାଟା 10 ଟଙ୍କା କ'ଣ ଆଜି ନେଉଛ, କ'ଣ ପାଇଁ ସବୁଦିନ ତମେ 30 ଟଙ୍କା ନବର, ଆଜି କ'ଣ ପାଇଁ 10 ଟଙ୍କା, ଆମକୁ ଦେଖିଦେଲ ନା କ'ଣ। ଆଉ ଗୋଟେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ହଁ ପର୍ଚି ଦେଇଛି, ଆଉ ଗାଡ଼ିର ନମ୍ବର ପଡ଼ିନି, ନମ୍ବର ପଡ଼ିନି, ବେଆଇନ ସବୁ ଚାଲିଛି, ସବୁ ବେଆଇନ। ଆଲୋ ଆଲୋ, ତମର ଏତେ କଥା ଅଛି, ମା ଗୋ ମା, ତମେ ତ 10 ଟଙ୍କା ଲେଖିଛ, ଆଉ ସେଠି ଟାଇମ୍ ପକେଇବାକୁ ଭୁଲି ଯାଇଛ, ଗାଡି ନମ୍ବରଟା କିଏ ତମର ଜେଜ ପକେଇବ ସେଥିରେ। ଆଉ ଗୋଟେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମାନେ ତ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବୋଲିକି ଆମ ନଉଛନ୍ତି, ସେ ତ ଏପର୍ଯ୍ୟନ୍ତ 20 ବର୍ଷ ହେଲା କୋଉଠି ଟ୍ୟାକ୍ସ ବାକି ଅଛି, ନା ନା ଏସବୁ ବନ୍ଦ ହେଇସାରିଲାଣି, ୟାଙ୍କର କଲେକ୍ସନ ଚାଲୁଛି। ଆରେ ବା ବଢିଆ, ତ ଏରେ 20 ବର୍ଷରେ କୋଉ ଟୋଲ୍ ଗେଟ୍ ପଇସା ଆଦାୟ କରେ କିଓ, ହେଁ ଗୋଟେ ଭଲ ପାଲା ଲଗେଇଛ, ଆଉ ଏଠି ସେ ଟୋଲ୍ ଆଜି ଆଦାୟ କରୁଛି, ତାକୁ ତ ଜମା ଛାଡ଼ିନି, ତାକୁ ଯାଇ ପଚାରି ଭାଇନା କିଏ ଏଇଠି ତମେ ଯୋଉ ଟୋଲ୍ ଆଦାୟ କରୁଛ, କାହାକୁ 30 ଟଙ୍କା, କାହାକୁ 10 ଟଙ୍କା, ସେଥିରେ ଗାଡ଼ିର ନମ୍ବର ନାହିଁ, ମନ ଇଚ୍ଛା ଟାଇମ୍ ବି ନାହିଁ, ମନ ଇଚ୍ଛା କ'ଣ କରୁଛ ବା। କ'ଣ ପାଇଁ ତମେ କହିବ, ଏ ଟିକେ ଭାଇ ଟିକେ ତାଙ୍କ ମୁହଁକୁ ଟିକେ କ୍ଲୋଜ୍ ମାରିଲ, ଗୋପା ପାନ ଖାଇ ପାଟି ପାକୁଳି କରୁଛ, ପାଟିରୁ ବଚନ ଭାନ ଆଏ, କିଏ କହିବ କିଏ କହ, ନା ନା ମୁଁ କହିବିନି, ଏମିତି ଏକ୍ସପ୍ରେସନ୍ ଦଉଛନ୍ତି ବା। ଛାଡ଼ ତମେ ନ କୁହ, ଏତିକି କିନ୍ତୁ ଆମେ ଜାଣିଲୁ ତମେ ଫର୍ଜରୀ କରିକି ଏଠୁ ଟଙ୍କା ଖାଉଛ, ଭଲ ଭଲ ଦଶା ଅଛି ଯଦି ଆଉ ଫର୍ଜରୀ କରି ଖାଅନି, ନହେଲେ ତମର ଆଗକୁ କ'ଣ ଅବସ୍ଥା ହବ ସେଇଟା ତମେ ଜାଣିଛ। କ'ଣ ପାଇଁ ତମେ ଚାନ୍ଦିନୀ ହବଡ଼ରେ ପଡ଼ିଯାଇଛ, ତମକୁ କାକା ମୁଁ ଛାଡ଼ିବିନି, ବୁଝିଲ ନା। ହେ ଭଗବାନ, କ'ଣ କହିବ, ଆଜିକାଲି କେମିତିଆ ସବୁ ଲୋକମାନେ ଅଛନ୍ତି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନାଁରେ ବି ମିଛ ସତ କହିକି ପୁଣି ପର୍ଚି ଦେଇକି ଲୁଟିବା ପାଇଁ ବି ପଛଉନାହାନ୍ତି। ସମସ୍ତଙ୍କୁ ଯେଉଁମାନେ ବି ମୋତେ ଦେଖୁଛନ୍ତି ସେମାନଙ୍କୁ ମୁଁ କହୁଛି, ଯେତେବେଳେ ଆପଣ ଯେଉଁଠି ବି ଟୋଲ୍ ଗେଟ୍ରେ ପଇସା ଦେଉଛନ୍ତି ସେତେବେଳେ ଆପଣ ଆପଣଙ୍କର ପର୍ଚିଟାକୁ ଭଲ ଭାବରେ ଦେଖନ୍ତୁ, ଯେ ଆପଣଙ୍କର ଗାଡ଼ି ନମ୍ବର ପଡ଼ିଛି କି ନାହିଁ, ସେଇଥିରେ ସମୟଟା ଏଡ଼ ଅଛି କି ନାହିଁ, ସେଇଥିରେ କେତେ ଟଙ୍କା ପଡ଼ିଛି, ଆଉ ଯିବା ଆସିବାର ସମୟଟା ଲେଖା ଅଛି କି ନାହିଁ। କ'ଣ ପାଇଁ, ନହେଲେ ସେମାନେ କ'ଣ କରୁଛନ୍ତି, ମିଛି ମିଛିକା ଯେଉଁଠି ଆମର ଟୋଲ୍ ଦେବାର ଆବଶ୍ୟକତା ହିଁ ନାହିଁ ସେଇଠି ଲକ୍ଷ ଲକ୍ଷ ଟଙ୍କା ଆକା ଆମଠୁ ହିଁ ଲୁଟି ନେଉଛନ୍ତି। ସେଇ 10 ଟଙ୍କା ରୋଜଗାର କରିବା ପାଇଁ ଗୋଟେ ଲୋକକୁ ବହୁତ କଷ୍ଟ କରିବାକୁ ପଡ଼େ, ହୁଏତ ଆମେ ଜାଣିପାରୁନି ଦେଇଦେଉ, କିନ୍ତୁ ଯଦି ହିସାବ କରିବା ତାହେଲେ କେତେ ଟଙ୍କା ଯେ ସେ ଆମଠୁ ଆକା ଲୁଟି ନେଉଛନ୍ତି ସେ ଭଗବାନ ହିଁ ଜାଣନ୍ତି। ହେଲେ ଆମେ ଜାଣିବା କଥା ତ ମୁଁ ଏବେ ଆପଣଙ୍କୁ କହିଦେଲି, ଆଶା କରୁଛି ଆଗକୁ ଆପଣ ଜାଗ୍ରତରେ ରହିଥିବେ।